ପବିତ୍ର ମାସ କାର୍ତ୍ତିକରେ ଆକାଶଦୀପ ପ୍ରଜ୍ୱଳନ ଏକ ଅତ୍ୟନ୍ତ ମହତ୍ କାର୍ଯ୍ୟକ୍ରମ। କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ଆରମ୍ଭ ହୋଇଯାଇଥାଏ। ପିତୃଗଣଙ୍କୁ ପଥପ୍ରଦର୍ଶନ ଏବଂ ସେମାନଙ୍କ ଅନ୍ଧକାରାଚ୍ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରିବା ସକାଶେ ଏହି ଆକାଶଦୀପ ପ୍ରଜ୍ୱଳନ ବିଧି ପ୍ରଚଳିତ। ଗ୍ରାମରେ ଲୋକମାନେ ଏକ ଉଚ୍ଚ ବାଉଁଶ ଖୁଣ୍ଟ ଉପରେ ପ୍ରତି ସନ୍ଧ୍ୟାରେ ଆକାଶଦୀପ ଜାଳିଥାନ୍ତି। ଚଉରା ନିକଟରେ ଏହି ସୁଉଚ୍ଚ ବାଉଁଶ ଖୁଣ୍ଟି ପୋତା ଯାଇଥାଏ। ଏକ ହାଣ୍ଡି ଦେହରେ ଦୀପ ରଖାଯାଇ ଦଉଡ଼ି ସାହାଯ୍ୟରେ ଏହାକୁ ଖୁଣ୍ଟିର ଅଗ୍ରଭାଗ ପର୍ଯ୍ୟନ୍ତ ଟଣାଯାଇଥାଏ, ଯାହାକୁ ଆକାଶଦୀପ ଦାନ କୁହାଯାଇଥାଏ। ଆକାଶଦୀପ ଦାନ ଆମର ପିତୃପୁରୁଷଙ୍କୁ ସ୍ମରଣ କରିବାର ଏକ ମହାନ ପରମ୍ପରା। କେତେକ ସ୍ଥାନରେ ଆକାଶଦୀପ କାର୍ତ୍ତିକ ମାସ ସାରା ଜଳାଯାଉଥିବା ବେଳେ ଆଉ କିଛି ସ୍ଥାନରେ ଆକାଶଦୀପ ଅଁଳା ନବମୀ ଠାରୁ ଜଳାଯାଇଥାଏ। କେହି କେହି ପଞ୍ଚୁକ ପାଞ୍ଚ ଦିନ ମଧ୍ୟ ଆକାଶଦୀପ ପ୍ରଜ୍ୱଳିତ କରିଥାନ୍ତି।